ବାପା ମାମୁଁ ମାମୁଁ ଆଇଲେ। ଶଳା ଆସୁଛି ତ ଆସୁଛି, ଶଳା ଆସିଲେ ମୋର ଗଣ୍ଡେ ହବ ଖର୍ଚ୍ଚ କରିକି ପଳଉଛି। ଭଲ ଅଛୁ ନା ବାପା? ହଁ ଆଉ ଭାଇନା ନମସ୍କାର। ହଁ ନମସ୍କାର ନମସ୍କାର। ଆଉ କେତେବେଳେ ଝିଅ ମାନେ କେତେବେଳେ ଆଇଲ ତ ଦେଖୁଛ ତ ଏବେ ଆଇଲି ତମ ଆଗରେ। ଓହୋ, ଆଉ ବେପାର ପତ୍ର ସବୁ ଠିକ ଚାଲିଛି ନା? ହଁ ଯେ ଜଇଁ ସେ ଅଟୋ ବାଲା ଟା ଅଟୋ ବାଲା କଣ ପଇସା ଦେଇନ କି ତାକୁ? ସେ କଥା କଣ କି ଜୁଇଁ, ସେ ଆଇଲା ଆଡୁ ମୁଁ ଘରେ ଭୁଲରେ ପର୍ସ ରଖିକି ପଳେଇଲି ଆଉ। ଶଳା ଘରେ ପଇସା ରଖି ଯାଉଛି, ଆଉ ଆଉଥିଲା କଣ? ଏ ଶଳା ବାବୁ ଶୁଣୁନାହାନ୍ତି, କଥା କଣ କି ଆଉ ମୁଁ ସେ କ୍ୟାସ୍ ହରିକା କିଛି ଧରିନି, ମୋର ସବୁ ଅନଲାଇନ ଆଗା। ଓହୋ ଅନଲାଇନ କି? ତାର ହେଲେ ଖାଲି ଅନଲାଇନ ଅଛି, କ୍ୟାସ୍ ନଉନି। ଆଉ ଜୁଇଁ ତମେ ପଇସା ଦେଇ ଆସ, ଆମେ ଭଞ୍ଜାର ମରିଯାଉ। ଚା ଭଞ୍ଜାର ଯିବା। ଶଳା ପଳେଇ ଆଇଲା, ଏବେ ଖାଲି ମୋର ଖର୍ଚ୍ଚ କରିବୁ। ଭାଇନା ନିଅବା ତମର, ଭାଇନା ତମର କେତେ ଟଙ୍କା ହବା? ଆମର 500 ହେଲା ଭାଇନା। କଣ 500 ଟଙ୍କା? ହଇ ଆଙ୍କୁଲ ରୁ ଏଇଠି ଆଇବା ପାଇଁ ତମକୁ 500 ଟଙ୍କା ଇଏ ଶଳା ଲକ୍ଷ୍ମୀ ବସ ରେ ଆଇବା ବୋଲେ 5 ଟଙ୍କା ନଉଛି। ଅଟୋ ଖର୍ଚ୍ଚ ଏଇଟା ଆଇବା ଖାଲି ଆଇଲାଠୁ ବିରିୟାନୀ ଖାଇଲା, କୋଲ୍ଡ ଡ୍ରିଙ୍କ ପିଇଲା। ହେଲେ ତମ ହୋଟେଲ ଯାହା ବି ସବୁ ମିଳୁଛି କି? ଏମିତି ବା ହୋଟେଲରେ ଖାଇଦେଲେ, ହୋଟେଲ ବାଲା ପଇସା ମାଗିବ ଆଇଲା ବେଳୁ କହିଲେ କି ଆଉ ତମେ ଦେଇଦେଇଥ, ଘରକୁ ଗଲେ ଜୁଇଁ ଦେବେ ଆଉ। ହଉ ଆଉ ସ୍କାନର ଟା ଦେଖ, ଶଳା ତ ପାଇଛି ମୁଁ। ଭାଇନା ସିଗାରେଟ ଦେଲ, ମାଚିସ୍ ଟା ଦିଅ। କୁଆ ଯାଇଥିଲୁ ତୁ? ନାଇଁ ଟିକେ ସିଆଡେ ବୁଲିବାକୁ ଯାଇଥିଲି ଆଉ। ପଛଆଡେ ହାତରେ କଣଟା ଧରୁଛୁ ତୁ? ନାଇଁ ନାଇଁ କିଛି ନାହିଁ ବାବା, ଏଇଟା କିଛି ନାହିଁ। କଣଟା ଗୋଟେ ଧରିଲା ଭଳିଆ ଲାଗୁଛି। ନାଇଁ ନାଇଁ ବାବା କିଛି ନାହିଁ। ନାଇଁ ବାବା। ଦେଖ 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 ସିଗାରେଟ। ହଁ ତୁ କେବେଠୁ ସିଗାରେଟ? ନାଇଁ ବାପା ମୋର ନାଇଁ, ନାଇଁ ମୋର ନାଇଁ ବାପା। ଆରେ କେତନ ଜିଲ୍ଲା କଣ ରହିଯାଇଥିଲୁ ସିଗାରେଟ ଆଣିଲି କହିଲାଠୁ? ତମର ଇଏ ସିଗାରେଟ? ହଁ ତମେ ତ ସିଗାରେଟ ପିଉଛ, ପିଲାଟାକୁ ପଠଉଛ ସିଗାରେଟ ଆଣିବା ପାଇଁ। ନାଇଁ ଭାଇନା ମୁଁ ଏଇଠି ତମ ଦୋକାନ ବାଡି ଜାଣିନି ତ କହିଦେଲି ଆଉ। ଆଉ ଦିନେ କେବେ କହିବନି ତାକୁ, ଜଲଦି ଆସ ମୁଁ ଯାଉଛି। ଏତେ କେବେ ଷ୍ଟାର୍ଟ କଲୁଣି ରେ? ନାଇଁ ବେଳେ ବେଳେ କରିଦଉଛୁ ଆଉ। ଆଉ ପିଉନୁ ହେଲା, ଯା ଯା। ଭାଇନା ଆଉ ଚାଲିଲି ହେଲା। ପଳେଇ ଏତେ ଜଲ୍ଦି? ଆଉ ଦିଦି ପାଖରେ ତ କାମ ଥିଲା, ଦିଦି ତ ନାହିଁ, ଆଉ କଣ କରି ରହିବି? ଓହୋ, ଆଉ ଟିକେ ରହିଥିଲେ ଭଲ ଲାଗିଥାନ୍ତା ଆଉ। ଟେନସନ ନିଅନି ଭାଇନା, ରାକ୍ଷୀ ପୂର୍ଣ୍ଣିମା ବେଳେ ଆସି ହଉ ଚାଲିଲି ହେଲା। ଆଉଥରେ ପଇସା ଖର୍ଚ୍ଚ।